ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ସକାଳୁ ସକାଳୁ କବି ନୀଲମ କୁମାର ପରିଡ଼ାଙ୍କ ସହିତ ଭେଟ ହୋଇଗଲା ପାଗଳ କବିର। ଆଉ କବି ଏମିତି ଏକ କବିତା ପାଠ କଲେ, ଯେଉଁଥିରେ ପାଗଳ କବି ପୁରା ପାଗଳ ହୋଇଗଲେ। ତାଙ୍କ ଅତୀତର ବିରହ ସ୍ମୃତି ସବୁ ମନେ ପଡ଼ିଗଲା, ଆଉ ତାଙ୍କ ପ୍ରେମ, ତାଙ୍କ କାହାଣୀ ସବୁ କିଛି ମନେ ପଡ଼ିଗଲା। ତେଣୁକରି ଆଜି ଏଇ ଦର୍ଶକ ବନ୍ଧୁମାନଙ୍କୁ ସେଇ ବିରହ ରଚନାଟି କିପରି ଅଛି, ଆଉ କବି ନୀଲମ କୁମାରଙ୍କ ପାଟିରୁ ଆମେ ଶୁଣିବା। ତାହେଲେ ଆମେ ଅନୁରୋଧ କରୁଛୁ କବି ନୀଲମ ପରିଡ଼ାଙ୍କୁ, ସେ ତାଙ୍କର କବିତାଟିକୁ ପାଠ କରନ୍ତୁ। ନମସ୍କାର ସୁଧୀବୃନ୍ଦ। ମୁଁ ଶ୍ରୀ ନୀଲମ କୁମାର ପରିଡ଼ା। ମୋ କବିତାର ଶୀର୍ଷକ ନୀରବ ପ୍ରେମ। ନିରାଶାରେ ନିଶା, ନିଶା ଭରେ ଆଶା। ଆଶା। ନଅ ଅନୁପ୍ରାସ ରଚନା। ଅନେକ ଅନୁପ୍ରାସ ରଚନା ମଧ୍ୟରୁ ଏଇଟା ଗୋଟିଏ ବିରହ ରଚନାଟିଏ ନଅ ଅନୁପ୍ରାସରେ, ନୀରବ ପ୍ରେମ। ହଉ, ଆସନ୍ତୁ ଶୁଣିବା। ନିରିଜନ ନିଶି ନିରିମଳ ଶଶୀ ନିରିମାଖି ମନ ମୋର। ନିରିଜନ ନିଶି ନିରିମଳ ଶଶୀ ନିରିମାଖି ମନ ମୋର। ନୀରବେ ନୀରବେ ନିତି ନୀରବେ ନୀର ଝରେ ଝର ଝର। ଝର। ନୀର ଝରେ ଝର ଝର। ନଭକୁ ନିରେଖି ନିଦ ଭରା ଆଖି, ନଭକୁ ନିରେଖି ନିଦ ଭରା ଆଖି, ନିଶା କର କିରଣରେ। ରେ। ନିଶାରେ ନିଶାରେ ନିଶାର୍ଦ୍ଧ ନିଶିରେ, ନିଶାରେ ନିଶାରେ ନିଶାର୍ଦ୍ଧ ନିଶିରେ, ନୀତି ଗଣ୍ଡନୀରେ ମରେ, ନୀତି ଗଣ୍ଡନୀରେ ମରେ। ନିରୋଳା ନିର୍ଜନେ ନୀରବ ଦହନେ ନିରନ୍ତର ତୋତେ ଝୁରେ। ନିରୋଳା ନିର୍ଜନେ ନୀରବ ଦହନେ ନିରନ୍ତର ତୋତେ ଝୁରେ। ନିଶ୍ଚିନ୍ତ ନିଶ୍ଚିନ୍ତ। ନୀର ଝରା ଆଖି ଝୁରି ଝୁରି ସଖୀ, ନୀର ଝରା ଆଖି ଝୁରି ଝୁରି ସଖୀ, ନୀରରେ ରୁଧିର ଝରେ, ନୀରରେ ରୁଧିର ଝରେ। ନିରାଶାରେ ନିଶା, ନିରାଶାରେ ନିଶା, ନିଶା ଭରେ ଆଶା। ଆଶା। ନିରାଶାରେ ନିଶା, ନିଶା ନିଶା ଭରେ ଭରେ ଆଶା, ଆଶା, ଆଶାତୀତ ଆଶା କରେ। କରେ। ନାଶ ଅଭିମାନ ହସି କର ସ୍ନାନ ନିଃସ୍ୱ ପ୍ରୀତି ସରସିରେ, ନିଃସ୍ୱ ପ୍ରୀତି ସରସିରେ। ନିସଙ୍ଗ ନିଶିରେ ନର୍ତ୍ତକୀ ବେଶରେ ନାଚି ନାଚି ଧୀରେ ଆସ। ନିସଙ୍ଗ ନିଶିରେ ନିଶିରେ ନର୍ତ୍ତକୀ ବେଶରେ ନାଚି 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 ଧୀରେ ଧୀରେ ଆସ। ଆସ। ନୂପୁର ନିକୋଣୁ ଶୁଭୁ ରୁଣୁଝୁଣୁ, ନୂପୁର ନିକୋଣୁ ଶୁଭୁ ରୁଣୁଝୁଣୁ, ନୀରବ ମିଳନ ବାସ, ନୀରବ ମିଳନ ବାସ। ନିଦାଘ ନିଆଁରେ ନୀତି ଜଳି ମରେ, ନିଦାଘ ନିଆଁରେ ନୀତି ଜଳି ମରେ, ନିବିଡ଼ ବନ୍ଧନେ ବାନ୍ଧ। ନୃତ୍ୟ ଛନ୍ଦେ ଛନ୍ଦ କାମ ବନ୍ଧେ ବାନ୍ଧ, ନୃତ୍ୟ ଛନ୍ଦେ ଛନ୍ଦ କାମ ବନ୍ଧେ ବାନ୍ଧ, ନିଃସୃତ ମଳୟ ଗନ୍ଧ, ନିଃସୃତ ମଳୟ ଗନ୍ଧ, ନିଃସୃତ ମଳୟ ଗନ୍ଧ। ଆଚ୍ଛା କବି ମହାଶୟ, ଆମକୁ କହିବେ, ଆପଣ କହିଲେ ନୀତି ଗଣ୍ଡନୀରେ ମରେ। ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ, ଏ ନୀତି ଗଣ୍ଡନୀଟା କୋଉଠି? ନୀତି ଗଣ୍ଡନୀରେ ମରେ, ତାର ଅର୍ଥ ହେଲା, ଗଣ୍ଡ ଅର୍ଥ ହେଲା ଆଜ୍ଞା ଗାଲ। ଗାଲର ନୀର କିଛି ନାହିଁ, ଗାଲର ପାଣି କିଛି ନାହିଁ। ତାହା ନୀର ହେଲା ଲୁହ। ଆଖିର ଲୁହ ଗାଲ ଦେଇକି ବହିଯିବାକୁ ତାକୁ ଶୁଖିଯାଏ। ନୀତି ଗଣ୍ଡ ନୀରେ ମରେ। ଅର୍ଥାତ୍ ନୀରଟା ସେଠି ମରୁନି, ନୀରଟା ବୋହି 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 ସେ ଯାଉଛି। ଗାଲ ଦେଶରେ ଶୁଖି ଯାଉଛି। ଗାଲ ଦେଶରେ ନୀତି ଯୋଉ ଗଣ୍ଡରୁ ନୀର ଝରୁଛି ଗଣ୍ଡ ଦେଇକିରି, ସେଇ ନୀରରେ ମୁଁ ନୀତି ମରୁଛି। ଯେମିତି କବିଙ୍କ ଭାଷାରେ ଯଶୋଦା କହିଲେ, ତୁମଟେ ଅନ୍ତର ହୋଇଲେ ହେଳେ ଜୀବନ ହାରିବି ଗଣ୍ଡ ଜଳେ ମୋ କଳା କାହ୍ନୁରେ। ତୁ ମୋଟେ ଅନ୍ତର ହେଲେ ମୋ ମୁଁ ଜୀବନକୁ ମୁଁ ହାରିବି। ଗଣ୍ଡ ଜଳରେ ହାରିବି। ଅର୍ଥାତ୍ ଗଣ୍ଡ ଜଳରେ କେମିତି ହାରିବି? କାନ୍ଦି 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 ଲୁହ ଝରେଇ ଝରେଇକା ମରିବି। ତେଣୁକରି ନୀତି ଖୁବ୍ ଗଣ୍ଡନୀରେ ସୁନ୍ଦର। ମରଣ ତ ଗୋଟାଏ ଦିନ। ନୀତି ଗଣ୍ଡନୀରେ, ନୀତି କାନ୍ଦି କାନ୍ଦି ମରିବାଟା ନୀତି ଗଣ୍ଡନୀରେ ମରିବି। ଧନ୍ୟବାଦ କବି ମହାଶୟ। ଆପଣଙ୍କର ଯେଉଁ ଆଳଙ୍କୃତ ଭାଷାର ଲେଖା, ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଏମିତି ପଦେ ପଦେ ବୁଝିପାରିନଥିବେ, ଆଉ ଆମେ ଆପଣଙ୍କଠୁ ବୁଝିନେବୁ। ଯେମିତି ଆଜି ବୁଝିନେଲୁ, ଆଗାମୀ କବିତାରୁ ମଧ୍ୟ ବୁଝିବୁ। ତେଣୁକରି ପାଠକୀୟ ବନ୍ଧୁମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏହି କବିତାଟି କିପରି ଲାଗିଲା ମତାମତ ଦେଇ ଜଣାଇବେ। ଜୟ ଜଗନ୍ନାଥ।